ଯାତ୍ରା ଜଗତର ଚର୍ଚ୍ଚିତା ଯୁବ ଖଳନାୟିକା ଲିଜା ପଣ୍ଡା ଯାତ୍ରା ଶ୍ରୀ ବିଶ୍ୱଦରବାର। ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ଆପଣଙ୍କ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆମର ନାଟକ ଚାଲିଛି ମୃତ୍ୟୁ ପରେ ମଣିଷ। ସେ ନାଟକରୁ ଗୋଟେ ଡାଇଲଗ୍ କହିବି, ଆମର ଯେଉଁ ନୂଆ ନାଟକ ଚାଲିଛି ସେ ନାଟକ କିଛି ଡାଇଲଗ୍ ହୋଇନି। ବର୍ତ୍ତମାନ ତ ରିହର୍ସାଲ୍ ଚାଲିଛି, ଆମର ବିଜିଏମ୍ ବି ବସିନି, ଡାଇଲଗ୍ ବି ସେତେଟା ଗର୍ଭସ୍ଥ ହୋଇନି, ତଥାପି ମୁଁ ସେଥିରୁ ପଦେ କହିବା ପାଇଁ ଚାହୁଁଛି। ଆଚ୍ଛା ମିଷ୍ଟର ଆଇପିଏସ୍, ହ୍ୟାଲୋ, ଏ ମ୍ୟାଡ଼ାମ୍ ସମ୍ବୋଧନଟା କେବେଠୁ ତମେ ଜାଣିଛ? ସୁମି, ମୋ ପାଖରେ ସବୁ ପ୍ରମାଣ ଅଛି। ବିନା ପ୍ରମାଣରେ ଟିଭି ଚ୍ୟାନେଲ ବାଲା କୌଣସି କଥା ବାହାର କରନ୍ତୁନି। ଯିବି ତ ନିଶ୍ଚୟ, ଯିବା ପୂର୍ବରୁ ଇଣ୍ଟରଭ୍ୟୁ ନେଇକି ଯିବି। ଇଣ୍ଟରଭ୍ୟୁ ନଦେଲେ ତମ ପରିବାରର ସବୁ ସ୍ୱପ୍ନ ଭାଙ୍ଗିଯିବ। ମୋ ଡାଡି ମନ୍ତ୍ରୀ, ପୋଲିସ ଡିଜିପି ଏସ୍ପି ତାଙ୍କ ପକେଟରେ, ଗୋଟାଏ ଫୋନ୍ରେ ସମ୍ପଦ ତାଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇବେନି। ଆଉ କ୍ୟାରେକ୍ଟର ସାର୍ଟିଫିକେଟ୍ ନ ପାଇଲେ ସମ୍ପଦ ଆଇପିଏସ୍ ପାଇଲେ ସତ, ହେଲେ ଏସ୍ପି ହେଇପାରିବେ। ସେତିକି ହଉ ଲିଜା, ଆମ ଟିକେ କଥା ଚ୍ୟାନେଲ ପାଇଁ ସମୟ ଦେଲ, ଦୀପଦ କହିଲ, ସେଥିପାଇଁ ଆମ ଚ୍ୟାନେଲ ତରଫରୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର। ସମସ୍ତେ ନିଜକୁ ହିରୋ ବୋଲି କହିବାକୁ ପସନ୍ଦ କରନ୍ତି, ମୁଁ କିନ୍ତୁ ନିଜକୁ ଭିଲେନ୍ ବୋଲି କହିବାକୁ ପସନ୍ଦ କରେ, କାରଣ ଭିଲେ ଯାହା ଚାହେଁ ସେଇ ହାତରେ। ଆମେ ଖାଲି ଆମେ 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 କାହିଁକି ଭଲ ପାଇବା କାହିଁକି କାହିଁକି ଆଜି।
Thank you.